ବଢୁଛି, କୁଲଫି ଖାଇବାର ମଜା ଜମୁଛି। ପିଲାଠୁ ବୁଢା ସମସ୍ତେ କୁଲଫି ପ୍ରେମରେ ବାୟା। ଉଦୁଉଦିଆ ଖରାବେଳେ ଯେତେବେଳେ କୁଲଫି ବାଲାର ଡାକ ଶୁଭେ, ସେ ସମୟର ଅନୁଭୂତି ଅଲଗା ପ୍ରକାର। ଖରାରୁ ଆଶ୍ୱସ୍ତି ପାଇବା ପାଇଁ ଲୋକମାନେ ଆଇସ୍କ୍ରିମ୍ ଓ କୁଲଫି ଖାଇବାକୁ ପସନ୍ଦ କରନ୍ତି। ବଜାରରେ ମିଳୁଥିବା କୁଲଫି ଫ୍ୟାକ୍ଟ୍ରିରେ ମେସିନ୍ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ସେଥିରେ ବିଭିନ୍ନ କେମିକାଲ ଏବଂ ରଙ୍ଗ ବ୍ୟବହାର କରାଯାଇଥାଏ, ଯାହା ପାଟିକୁ ଭଲ ଲାଗିଲେ ମଧ୍ୟ ଦେହ ପାଇଁ କ୍ଷତିକାରକ। କିନ୍ତୁ ଭୋଗରାଇ ପଳାସିଆ ଗାଁର ଲକ୍ଷ୍ମୀକାନ୍ତ ଜେନା ନିଜ ଘରେ ବିନା କେମିକାଲ ଓ କୌଣସି କ୍ଷତିକାରକ ରଙ୍ଗ ନ ମିଶାଇ ନିଜେ କୁଲଫି ପ୍ରସ୍ତୁତ କରୁଛନ୍ତି। ଏହାକୁ ନିଜେ ବୁଲି ବୁଲି ବିକିବା ସହ ଅନେକ ବ୍ୟବସାୟୀଙ୍କୁ ମଧ୍ୟ ଯୋଗାଉଛନ୍ତି। ମାସକୁ ପ୍ରାୟ 50,000 ଟଙ୍କାର ବ୍ୟବସାୟ ହେଉଥିବା ବେଳେ 15,000ରୁ ଅଧିକ ଟଙ୍କା ରୋଜଗାର ହେଉଛି। 10 ବର୍ଷ ଖଣ୍ଡେ ହେଲା କଣ୍ଟିନ୍ୟୁ ବ୍ୟବସାୟ କରୁଛି ମୁଁ। ତା ଆଗରୁ ବାହାରେ ଦାଦନରେ ଖଟୁଥିଲି, ଜଣଙ୍କ ପାଖରେ ରହି କାମ କରୁଥିଲି ବାହାରେ। ସେଠୁ ଶିଖି ଆସିକି ଏଠି ବ୍ୟବସାୟ କରୁଛି ଆଉ ଭାବିଛି ଯେ ଗାଁରେ ରହିକି ବ୍ୟବସାୟ କରି ଚଳିବି, ଦାଦନ ଯିବିନି ଆଉ। ଏଇଭଳିଆ ହେଇକି ଚଳୁଛି ଆଉ ଇନକମ୍ ଭଲ ହଉଛି ଗାଁରେ। ଆଉ ଏଠି ହେଉଛି ନ୍ୟାଚୁରାଲ ଜିନିଷ ସେ ତିଆରି କରୁଛି। ଯୋଉଟା ମାର୍କେଟରେ ମିଳୁଛି କେମିକାଲ ଜିନିଷ, ସେଗୁଡ଼ା ଏଠି ବ୍ୟବହାର ହେଉନାହିଁ। ସାଧା ସିମ୍ପଲ ଏଠି ତିଆରି କରୁଛି ସିଏ ଏବଂ ତାର ମିନିମମ୍ ଯାହା ଦେଖୁଛେ ଆମେ, ସେଲିଂ ମାର୍କେଟରେ ହେଉଛି, ଭଲ ସେଲିଂ ହେଉଛି। ଶ୍ରମିକରୁ କୁଲଫି ବ୍ୟବସାୟୀ। କୁଲଫି ପ୍ରସ୍ତୁତିରେ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସ୍ତ୍ରୀ ସହଯୋଗ କରନ୍ତି। ସ୍ୱାମୀ ସ୍ତ୍ରୀ ମିଶି ଏହାକୁ ଭଲ ବ୍ୟବସାୟରେ ପରିଣତ କରିଛନ୍ତି। 5 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ରହିଛି କୁଲଫିର ଦାମ। ଦେଶୀ ଗାଈ କ୍ଷୀର, କାଜୁ, କିସମିସ୍, ପିସ୍ତା ଆଦି ମିଶ୍ରଣ କରି କୁଲଫି ପ୍ରସ୍ତୁତ କରନ୍ତି ଲକ୍ଷ୍ମୀକାନ୍ତ। ତାଙ୍କ ପାଇଁ ସ୍ୱାମୀ ଘଣ୍ଟେ ଦେଇଦେଲେ, ଛାଡ଼ିଦେଲେ। ତାପରେ ଘର କାମ କଲେ। ତାପରେ ବିକାଳ ଓଳି ଆସିଲେ, ଆସିଲା ପରେ ଘର କାମ ସରିଥାଏ, ତାଙ୍କ କାମରେ ହେଲ୍ପ କରେ ଆଉ। ଇଏ 10 ବର୍ଷ ହେଲା କରୁଛନ୍ତି ଏବଂ ସେ ହାତରେ ବନଉଛନ୍ତି। ମେସିନ୍ ନାହାନ୍ତି ତାଙ୍କ ପାଖରେ, ତେଣୁ ସେ ହାତରେ ତିଆରି କରୁଛନ୍ତି। ତେଣୁ ତାଙ୍କୁ ଯଦି ମେସିନ୍ ଫେସିନ୍ ଗୋଟେ ସହାୟତା ଦିଆହୁଅନ୍ତା, ତାହେଲେ ଭଲ ଜିନିଷ ସେ ତିଆରି କରିପାରନ୍ତେ ଏବଂ ମାର୍କେଟରେ ମଧ୍ୟ ଭଲ ଚାଲନ୍ତା। ବଜାରରେ ମିଳୁଥିବା ଆଇସ୍କ୍ରିମ୍ ଓ କୁଲଫି ଅପେକ୍ଷା ଲକ୍ଷ୍ମୀକାନ୍ତଙ୍କ କୁଲଫି ଖାଇବାକୁ ସମସ୍ତେ ପସନ୍ଦ କରୁଛନ୍ତି। ବ୍ୟବସାୟ ମଧ୍ୟ ଭଲ ଜମୁଛି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।